ଆପଣମାନେ ଜାଣିଥିବେ ଗତକାଲି ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ ରାଜ୍ୟସ୍ତରରେ ଗୋଟେ ରିଭ୍ୟୁ କରିଥିଲେ, ଯେଉଁଠି ବିଭାଗର ସଚିବମାନେ ଥିଲେ, ମୁଖ୍ୟ ସଚିବ ଏସିଏସ୍ ହେଲ୍ଥ, ମୁଁ ଥିଲି ଡି ସି ଆଉ SRC ହିସାବରେ, ଏବଂ ଆମର ସବୁ ସିନିୟର ସେକ୍ରେଟେରୀମାନେ ଥିଲେ, DG ପୋଲିସ ଥିଲେ, ଏବଂ ଜିଲ୍ଲାପାଳ ଏବଂ SP ମାନେ ମଧ୍ୟ ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ଯୋଗ ଦେଇଥିଲେ। ସେଠି କାଲି ମାନ୍ୟବର ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି ଯେ ଆମେ ପ୍ରଥମ ଲହରୀ ଯେଉଁଭଳି ସଫଳ ଭାବରେ ଆମେ ମୁକାବିଲା କରିଛେ, ଆମେ ସମସ୍ତେ ଯଦି ଟିକିଏ ସିନ୍ସିୟର ପଦକ୍ଷେପ ନେବା, ସମସ୍ତେ ଲାଗି ପଡ଼ିବା, ତାହେଲେ ଦ୍ୱିତୀୟ ଲହରୀ ମଧ୍ୟ ଆମେ ସଫଳ ଭାବରେ ମୁକାବିଲା କରିପାରିବା। ଯଦିଓ ଦ୍ୱିତୀୟ ଲହରୀ ଆମେ ଏବେ ଯାହା ଦେଖୁଛୁ, ଆମେ 2 କ୍ଲଷ୍ଟର ଓଡ଼ିଶାରେ ଦେଖୁଛୁ। ଗୋଟିଏ ହେଉଛି ଛତିଶଗଡ଼ ବର୍ଡ଼ରକୁ ଲାଗିଥିବା କିଛି ଜିଲ୍ଲାମାନଙ୍କରେ ଆମେ ବଢ଼ୁଛେ, ଆଜି ଯେମିତି ସୁନ୍ଦରଗଡ଼ରେ 141-47 ହେଇଛି, ଝାରସୁଗୁଡ଼ାରେ ମଧ୍ୟ ଆଜି 50 ପାଖାପାଖି ହେଇଛି। ତେଣୁ ଏଇ ଯେଉଁ ଛତିଶଗଡ଼ ବର୍ଡ଼ରିଂ ଡିଷ୍ଟ୍ରିକ୍ଟରେ ଆମେ ଟିକେ ବୃଦ୍ଧିଟା ଦେଖୁଛୁ, ଜୋର ରହୁଛି। ଆଚ୍ଛା, ମୁଁ ଜାଣିନି, ମୁଁ ସେଭଳି ଆମେ ଗୋଟେ ଦ୍ୱିତୀୟ କ୍ଲଷ୍ଟର ଭୁବନେଶ୍ୱର, କଟକ, ପୁରୀ, ଏଇ 3 ଡିଷ୍ଟ୍ରିକ୍ଟ, ସୋ 2 କ୍ଲଷ୍ଟରରେ ଆମେ ଦେଖୁଛୁ ବର୍ତ୍ତମାନ ବୃଦ୍ଧି ହେଉଛି, ଏବଂ ଆମେ ତୀକ୍ଷ୍ଣ ନଜର ତ ରଖିଛୁ। ଯେମିତି ଆପଣ ଜାଣିଥିବେ ଆମେ ନାଇଟ୍ କର୍ଫ୍ୟୁ 2 ହେଲା ଆରମ୍ଭ କରିଛୁ, ତାକୁ ଆମେ ନଜର ରଖୁଛୁ, ଏବଂ ଆମର ବିଶ୍ୱାସ ହେଉଛି, ଆମେ ଏବେ କାଲି ମଧ୍ୟ DG ପୋଲିସଙ୍କର ଗୋଟେ ନିର୍ଦ୍ଦେଶନାମା ଆପଣମାନେ ଗଣମାଧ୍ୟମରେ ଦେଖିଥିବେ, ଯେଉଁଠି ନେକ୍ସଟ 10 ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ ଅଛି, ଆମେ ଏନ୍ଫୋର୍ସମେଣ୍ଟ କରିବା, କୋଭିଡ୍ ବିହେଭିଅର୍କୁ ଏନ୍ଫୋର୍ସ କରିବା ଭଲ ଭାବରେ। ଯଦି ସମସ୍ତେ କୋଭିଡ୍ ବିହେଭିଅର୍କୁ ମାନିବା ଆଉ ସେଇଟାକୁ ଯଦି ଏନ୍ଫୋର୍ସମେଣ୍ଟ ଆମର ଠିକ୍ ରହିବ, ହୁଏତ ଆମକୁ କୌଣସି ଡ୍ରାଷ୍ଟିକ୍ ଷ୍ଟେପ୍ ନେବାକୁ ପଡ଼ି ନପାରେ। ଆମେ କାହିଁକି ନେବା? ଆମେ ଗତ ବର୍ଷ ଯେତେବେଳେ ଲକ୍ଡାଉନ୍ ହେଇଛି, ସଟ୍ଡାଉନ୍ ହେଉଛି, ଆମେମାନେ ଦେଖି ଯେ କେଉଁ ଭଳିଆ ଅସୁବିଧା ଜନସାଧାରଣ ଫେସ୍ କରିଛନ୍ତି, ଆମେମାନେ ବି ଫେସ୍ କରିଛେ। ତେଣୁ ଲକ୍ଡାଉନ୍ ଆଉ ସଟ୍ଡାଉନ୍ ତାକୁ ଆଭଏଡ୍ କରିବାଟା ହେଉଛି ସବୁଠୁ ଭଲ କଥା, ଆଣ୍ଡ ସେଇଟା ଆଭଏଡ୍ କରାଯାଇପାରିବ ଯଦି ଆମେ ସମସ୍ତେ କୋଭିଡ୍ ବିହେଭିଅର୍କୁ ଭଲ ଭାବରେ ମାନିବା। ତେଣୁ ଆମର ବିଶ୍ୱାସ ଅଛି ଓଡ଼ିଶାରେ ଆମେ କୋଭିଡ୍ ବିହେଭିଅର୍ ଏନ୍ଫୋର୍ସମେଣ୍ଟକୁ, ଯେଉଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ ରହିଛି, ତାକୁ ଆମେ କଡ଼ାକଡ଼ି ପାଳନ କରିବା ପାଇଁ ଚେଷ୍ଟା ବର୍ତ୍ତମାନ କରିବା ଆରମ୍ଭ କରୁଛୁ। ତେଣୁ ସେଇଟା ହେଲେ ହୁଏତ ଆମେ ଏତେ କଷ୍ଟ ହେବ ନାହିଁ ଆମକୁ ଦ୍ୱିତୀୟ ଲହରୀକୁ ମୁକାବିଲା କରିବା ପାଇଁ। ତାପରେ ଆମର ସାଇମଲଟେନସ୍ଲି ଆମର ବର୍ତ୍ତମାନ ହେଲ୍ଥ ଇନ୍ଫ୍ରାଷ୍ଟ୍ରକ୍ଚର ଯାହା ଅଛି ତାକୁ ରାମ୍ପ ଅପ୍ କରିବା ପାଇଁ ନିର୍ଦ୍ଦେଶ ଦିଆହେଇଛି। ଯେମିତି ଧରନ୍ତୁ ଝାରସୁଗୁଡ଼ା ଜିଲ୍ଲାରେ ଆମେ ବର୍ତ୍ତମାନ ଜମା ଆମ ପାଖରେ 20 ଖଣ୍ଡେ ବେଡ଼୍ ଆମେ ରଖିଛେ, ବଟ୍ ଏବେ ଆମେ ତାକୁ ବଢ଼େଇକି 60-70 କରିବା, ଏବଂ ଦରକାର ପଡ଼ିଲେ ତାକୁ ପୁଣି ଫର୍ଦର ବଢ଼େଇବାକୁ ପଡ଼ିବ, ବଢ଼େଇବାର କିଛି ଅସୁବିଧା ହେବ ନାହିଁ। ତେଣୁ କୋଭିଡ୍ ହେଲ୍ଥ ରିଲେଟେଡ୍ ଇନ୍ଫ୍ରାଷ୍ଟ୍ରକ୍ଚର ଯାହା ଆବଶ୍ୟକତା ପଡ଼ିବ ତାକୁ ଆମେ ୱେଲ୍ ଇନ୍ ଟାଇମ୍ ଆମେ ତାକୁ ତ ପଦକ୍ଷେପ ନେବୁ। ତେବେ ଆମେ ଚେଷ୍ଟା କରିବା ବର୍ତ୍ତମାନ ଜନସାଧାରଣଙ୍କୁ, ଆପଣମାନଙ୍କ ଗଣମାଧ୍ୟମ ଥ୍ରୁରେ ମୁଁ ନିବେଦନ ରଖିବି ଯେ ସମସ୍ତେ ଟିକିଏ ସଂଯତ ଭାବେ ଆମେ ଯଦି ବ୍ୟବହାର କରିବା, କୋଭିଡ୍ ଆପ୍ରୋପ୍ରିଏଟ୍ ବ୍ୟବହାର ପ୍ରୋଟୋକଲ୍ ଯାହା ଅଛି, ଯେ ମାସ୍କ ପିନ୍ଧିବା ସବୁବେଳେ, ଫିଜିକାଲ୍ ଡିଷ୍ଟାନ୍ସ ମେଣ୍ଟେନ୍ କରି ରଖିବା, ଆଉ ହାତ ଧୋଇବା, ଏଇ 3 ଜିନିଷ ଯଦି ଆମେ କରିବା ପରିବାର ଭିତରେ, ଗାଁ ଭିତରେ ଆମେ ଯଦି ପ୍ରାକ୍ଟିସ୍ କରିବା, ତାହେଲେ ଆମକୁ କୌଣସି ଦୁର୍ଦିନ ଦେଖିବାକୁ ପଡ଼ିବନି। ତେଣୁ ଆମର ବିଶ୍ୱାସ ଅଛି ଯେ ଓଡ଼ିଶାରେ ଯେମିତି ଗତ ବର୍ଷ ଜନସାଧାରଣଙ୍କ ସହଯୋଗରେ, ପ୍ରଶାସନର ପ୍ରଚେଷ୍ଟାରେ ଯେମିତି ଆମେ ଭଲ ଭାବରେ ମୁକାବିଲା କରିଛେ, ଏ ବର୍ଷ ମଧ୍ୟ ଆମେ ସେମିତି କରିବା। ଶୁଣନ୍ତୁ, ରାୟପୁରର ତ ତାଙ୍କର ସେଠି କ'ଣ ସିଚୁଏସନ୍ ଅଛି ତା ଉପରେ ମୁଁ କମେଣ୍ଟ ଦେବି ନାହିଁ, ତେବେ ଆମେ ଆମର ଯେଉଁ ସ୍ଥିତି ଅଛି ଆମେ ତାକୁ ଆକଳନ କରିକି ଆମେ ବିଶ୍ୱାସ ରଖିଛୁ ଯେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ନିର୍ଦ୍ଦେଶ ଅଛି ତାକୁ ଆମେ ଯେଉଁ ବର୍ତ୍ତମାନ ଆମେ ପାଳନ କରିବା ପାଇଁ ବିଭିନ୍ନ ବିଭାଗ ବର୍ତ୍ତମାନ ପଦକ୍ଷେପ ନେଇଛନ୍ତି, ଏବଂ ତାକୁ ଟିକିଏ ଆମେ କଡ଼ାକଡ଼ି କରିବା, ଜନସଚେତନତା ସୃଷ୍ଟି କରିବା, ତାହେଲେ ଆମେ ପରିସ୍ଥିତିର ସହଜ ମୁକାବିଲା କରିପାରିବା।